ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ। ରଥାଧୀଶ୍ୱର ଶ୍ରୀ ଜଗନ୍ନାଥ ଓ ଶ୍ରୀ ମଦନ ମୋହନ। ରଥର ଉଚ୍ଚତା 33 ହାତ 5 ଆଙ୍ଗୁଳି, ଯାହା 832 ଖଣ୍ଡ କାଠରେ ନିର୍ମିତ ହୋଇଥାଏ। ରଥର ଚକ ସଂଖ୍ୟା 16। ରଥର ଆବରଣ ପୀତ ଓ ଲୋହିତ ରଙ୍ଗ ଏବଂ ରଥର ରକ୍ଷକ ହେଉଛନ୍ତି ଇନ୍ଦ୍ର। ଏହି ରଥର ଦଉଡ଼ିକୁ ଶଙ୍ଖଚୂଡ଼ି କୁହାଯାଏ। ରଥର ଆୟୁଧ ହେଉଛନ୍ତି ଶଙ୍ଖ ଓ ଚକ୍ର ଏବଂ ନେତର ନାମ ତ୍ରୈଲୋକ୍ୟ ମୋହିନୀ। ରଥର ସାରଥୀ ହେଉଛନ୍ତି ଦାରୁକ। ତାଳଧ୍ୱଜ ରଥର ଆରୋହୀ ହେଉଛନ୍ତି ଶ୍ରୀ ବଳଭଦ୍ର ଏବଂ ରଥର ଉଚ୍ଚତା 32 ହାତ 10 ଆଙ୍ଗୁଳି। ରଥର ଚକ ସଂଖ୍ୟା 14। ଏହି ରଥଟି 763 ଖଣ୍ଡ କାଠରେ ନିର୍ମିତ ହୋଇଥାଏ। ରଥର ଆବରଣ ରକ୍ତ ନୀଳ। ରଥର ରକ୍ଷକ ହେଉଛନ୍ତି ବାସୁଦେବ। ରଥର ଆୟୁଧ ହଳ ମୁସଳ ଏବଂ ରଥର ସାରଥୀ ହେଉଛନ୍ତି ମାତଳି। ରଥର ନେତର ନାମ ଉନ୍ନନି। ରଥର ଦଉଡ଼ିକୁ ବାସୁକି ନାଗ କୁହାଯାଏ। ମାତା ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ ବା ଦେବଦଳନ ଅଟେ ଏବଂ ଏଥିରେ 593 ଖଣ୍ଡ କାଠ ବ୍ୟବହୃତ ହୋଇଥାଏ, ଯାହାର ଉଚ୍ଚତା 31 ହାତ ବା 43 ଫୁଟ ହୋଇଥାଏ। ରଥର ଆବରଣ କୃଷ୍ଣ ଓ ଲୋହିତ ରଙ୍ଗର ଏବଂ ରଥର ଚକ ସଂଖ୍ୟା 12 ଅଟେ। ରଥର ଅଧୀଶ୍ୱର ଦେବତା ହେଉଛନ୍ତି ମାତା ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନ। ରଥର ସାରଥୀ ହେଉଛନ୍ତି ଅର୍ଜୁନ। ରଥ ଦଉଡ଼ିକୁ ସ୍ୱର୍ଣ୍ଣଚୂଡ଼ି କୁହାଯାଏ। ରଥର ନେତକୁ ନାଦମ୍ବିକା କୁହାଯାଏ। ରଥର ଆୟୁଧ ପଦ୍ମ ଓ କହ୍ଲାର। ରଥର ରକ୍ଷକ ହେଉଛନ୍ତି ଜୟ ଦୁର୍ଗା। ତେବେ ତିନି ଠାକୁର ରଥରେ ବସି ଶ୍ରୀମନ୍ଦିରକୁ ଫେରିବା ଯାତ୍ରାକୁ କଣ କୁହାଯାଏ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ। ରଥାଧୀଶ୍ୱର ଶ୍ରୀ ଜଗନ୍ନାଥ ଓ ଶ୍ରୀ ମଦନ ମୋହନ। ରଥର ଉଚ୍ଚତା 33 ହାତ 5 ଆଙ୍ଗୁଳି, ଯାହା 832 ଖଣ୍ଡ କାଠରେ ନିର୍ମିତ ହୋଇଥାଏ। ରଥର ଚକ ସଂଖ୍ୟା 16। ରଥର ଆବରଣ ପୀତ ଓ ଲୋହିତ ରଙ୍ଗ ଏବଂ ରଥର ରକ୍ଷକ ହେଉଛନ୍ତି ଇନ୍ଦ୍ର। ଏହି ରଥର ଦଉଡ଼ିକୁ ଶଙ୍ଖଚୂଡ଼ି କୁହାଯାଏ। ରଥର ଆୟୁଧ ହେଉଛନ୍ତି ଶଙ୍ଖ ଓ ଚକ୍ର ଏବଂ ନେତର ନାମ ତ୍ରୈଲୋକ୍ୟ ମୋହିନୀ। ରଥର ସାରଥୀ ହେଉଛନ୍ତି ଦାରୁକ। ତାଳଧ୍ୱଜ ରଥର ଆରୋହୀ ହେଉଛନ୍ତି ଶ୍ରୀ ବଳଭଦ୍ର ଏବଂ ରଥର ଉଚ୍ଚତା 32 ହାତ 10 ଆଙ୍ଗୁଳି। ରଥର ଚକ ସଂଖ୍ୟା 14। ଏହି ରଥଟି 763 ଖଣ୍ଡ କାଠରେ ନିର୍ମିତ ହୋଇଥାଏ। ରଥର ଆବରଣ ରକ୍ତ ନୀଳ। ରଥର ରକ୍ଷକ ହେଉଛନ୍ତି ବାସୁଦେବ। ରଥର ଆୟୁଧ ହଳ ମୁସଳ ଏବଂ ରଥର ସାରଥୀ ହେଉଛନ୍ତି ମାତଳି। ରଥର ନେତର ନାମ ଉନ୍ନନି। ରଥର ଦଉଡ଼ିକୁ ବାସୁକି ନାଗ କୁହାଯାଏ। ମାତା ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ ବା ଦେବଦଳନ ଅଟେ ଏବଂ ଏଥିରେ 593 ଖଣ୍ଡ କାଠ ବ୍ୟବହୃତ ହୋଇଥାଏ, ଯାହାର ଉଚ୍ଚତା 31 ହାତ ବା 43 ଫୁଟ ହୋଇଥାଏ। ରଥର ଆବରଣ କୃଷ୍ଣ ଓ ଲୋହିତ ରଙ୍ଗର ଏବଂ ରଥର ଚକ ସଂଖ୍ୟା 12 ଅଟେ। ରଥର ଅଧୀଶ୍ୱର ଦେବତା ହେଉଛନ୍ତି ମାତା ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନ। ରଥର ସାରଥୀ ହେଉଛନ୍ତି ଅର୍ଜୁନ। ରଥ ଦଉଡ଼ିକୁ ସ୍ୱର୍ଣ୍ଣଚୂଡ଼ି କୁହାଯାଏ। ରଥର ନେତକୁ ନାଦମ୍ବିକା କୁହାଯାଏ। ରଥର ଆୟୁଧ ପଦ୍ମ ଓ କହ୍ଲାର। ରଥର ରକ୍ଷକ ହେଉଛନ୍ତି ଜୟ ଦୁର୍ଗା। ତେବେ ତିନି ଠାକୁର ରଥରେ ବସି ଶ୍ରୀମନ୍ଦିରକୁ ଫେରିବା ଯାତ୍ରାକୁ କଣ କୁହାଯାଏ, କମେଣ୍ଟ ସେକ୍ସନରେ ଜଣାନ୍ତୁ।